ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବା ପାଇବେ ଧମାକାଦାର ଜବରଦସ୍ତ ସିନ୍। ଯେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଜଲ୍ଦି। ସବୁଦିନ ଫୁଲ୍ ଏପିସୋଡ୍ ବିଷୟରେ ସବୁଠୁ ଆଗ ଜାଣିପାରିବେ। ତାହେଲେ ଚାଲନ୍ତୁ। ଚିକି ନିଆଁ ଭିତରେ ଫସି ଯାଇଛନ୍ତି ସାଙ୍ଗମାନେ, ଆଉ ସେ କହିବେ, ହେ ମମ୍ମି, ଏସବୁ କ'ଣ? କେମିତି ମୁଁ ଏ ନିଆଁକୁ ଲିଭେଇବି ଆଉ ଏଠାରୁ କେମିତି ବାହାରିବି? ଆଉ ଏପଟେ ରୁହି କୋର୍ଟରେ ମିଠା ବକ୍ସ ଧରି ପହଞ୍ଚି ଯାଆନ୍ତି, ଆଉ ସେ କହିବେ, ଏବେ ଚିକି ପାଖରେ ମରିବା ଛଡ଼ା ଆଉ କିଛି ଅପସନ୍ ନାହିଁ। ଚିକି, ତୁ ପ୍ଲିଜ୍ ମରିଯା। ଆଜି ମୋ ପାଖରେ ସେଲିବ୍ରେଟ୍ କରିବାର ମୌକା ଅଛି। ଆଜି ରାମର କାହାଣୀ ଶେଷ, ଆଉ ତ ଚିକିର କାହାଣୀ ମଧ୍ୟ ଶେଷ। ଆଜିଠୁ ଏବେଠୁ ଗୋଟିଏ କାହାଣୀ ଆରମ୍ଭ ହେବ, ତାହା ହେଉଛି ରୁହିର କାହାଣୀ। ରୁହି ଯାଇକି ପରିବାର ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି ସାଙ୍ଗମାନେ। ଏପଟେ ସମସ୍ତେ ଚିକିର ୱେଟ୍ କରୁଥାନ୍ତି ଆଉ ଭଗବାନଙ୍କୁ ଡାକୁଥାନ୍ତି ଯେ ଚିକି ଶୀଘ୍ର ଚାଲି ଆସୁ କୋର୍ଟକୁ। ରୁହି କାନ୍ଦିବାର ଆକ୍ଟିଂ କରି ରାମକୁ କହିବେ, ରାମ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଯେ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି। ତାପରେ ଜେଜେମା, ମୁଁ ଆଜି ରାମଙ୍କ ପାଇଁ ମନ୍ଦିର ଯାଇ ପ୍ରାର୍ଥନା କଲି ଆଉ ପ୍ରସାଦ ଆଣିଲି। ତାପରେ ରୁହି ସମସ୍ତଙ୍କୁ ମିଠା ବାଣ୍ଟନ୍ତି ଖାଇବା ପାଇଁ, ଆଉ ଯେତେବେଳେ ରାମକୁ ଖୁଆଇବାକୁ ଯାଆନ୍ତି, ପୋଲିସ ବାବୁ ମନା କରିଦିଅନ୍ତି ଆଉ କୁହନ୍ତି, ତମେ ତାଙ୍କୁ ଖୁଆଇ ପାରିବ ନାହିଁ। ତାପରେ ରୁହି କହିବେ, ସରି, ମୁଁ ରାମଙ୍କ ବେଷ୍ଟ ଫ୍ରେଣ୍ଡ ନା, I M so ସରି। ତାପରେ ରୁହି ଜେଜେମାଙ୍କୁ କହିବେ, ଜେଜେମା, ଚିକି କାହିଁ? ମୁଁ ତାଙ୍କୁ ପ୍ରସାଦ ଦେଇଥାନ୍ତି ଯେ। ତାପରେ କାମିନୀ କହିବେ, ଏବେ ଯାଇ ସେ ପହଞ୍ଚି ନାହିଁ, ଜଣା ନାହିଁ ଏବେ ସେ କୋଉଠି ଅଛି। ତାପରେ ସାଙ୍ଗମାନେ, ଏପଟେ ଜଜ୍ କହିବେ, କେସ୍ର ଶୁଣାଣି ଆରମ୍ଭ କରାଯାଉ। ଏପଟେ ସମସ୍ତେ ବ୍ୟସ୍ତ ଥାନ୍ତି ଯେ ଚିକି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାପରେ ଇନ୍ସପେକ୍ଟର କହିବେ, ଚାଲ ତାଙ୍କୁ ଭିତରକୁ ନେଇଯାଅ। ତାପରେ ସାଙ୍ଗମାନେ, ସୁଗନ୍ଧା କହିବେ ଯେ 2 ମିନିଟ୍ ସାର୍, ସେ ଆସୁଥିବ। ତାପରେ ଇନ୍ସପେକ୍ଟର ବାବୁ କହିବେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍, ଜଜ୍ ସାହେବ ମାନିବେନି। ତାପରେ ପରିବାର ଲୋକ ସମସ୍ତେ ଇନ୍ସପେକ୍ଟରକୁ ରିକ୍ୱେଷ୍ଟ କରନ୍ତି। ତାପରେ ଏପଟେ କାମିନୀ କହିବେ ମନେ ମନେ ଯେ ଚିକି କ'ଣ ପୁଣି ଥରେ ରାମକୁ ଠକିଦେଲା ଯେ? ଯଦି ସେ ସେମିତି କରୁଥିବ ନା, ମୁଁ ତାଙ୍କୁ ଛାଡ଼ିବିନି। ତାପରେ ଜେଜେବାପା କହିବେ, କାମିନୀ, ମୋତେ ଲାଗୁଛି ନା ଚିକି କୌଣସି ଅସୁବିଧାରେ ପଡ଼ିଥିବ ନିଶ୍ଚୟ, ନହେଲେ ସେ କେବେଠୁ ଆସିଥାନ୍ତାନି। କିନ୍ତୁ ଯାହା ବି ହେଇଯାଉ, ସେ କୋର୍ଟକୁ ନିଶ୍ଚୟ ପହଞ୍ଚିବ। ଦେବୀ ମାଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ତାପରେ ଏପଟେ ରୁହି ମନେ ମନେ ଖୁସି ହେଇ କହିବେ ଯେ ନା, ସିଏ ଆଜି ଆସିପାରିବ ନାହିଁ। ମୁଁ ତାଙ୍କୁ ଭଲ ଭାବରେ ଫସେଇ ଦେଇଛି। ସେ କ'ଣ, ତା ମମି ବି ଆସିପାରିବ ନାହିଁ। ତାପରେ ସାଙ୍ଗମାନେ, ରାମ କହିବେ ଚିକିଙ୍କୁ ଯେ ଷ୍ଟ୍ରେଞ୍ଜର ଗାର୍ଲ, ତୁମେ କୁଆଡ଼େ ଚାଲିଗଲ? ତୁମେ କ'ଣ ମୋତେ ହେଲ୍ପ କରିବାକୁ ଆସିବନି? ମୁଁ ତ ଭାବିଲି ଯେ ତୁମେ ଆସି ମୋତେ ବଞ୍ଚାଇ ଦେବ। ତାପରେ ଇନ୍ସପେକ୍ଟର ପୁଣି ଥରେ କହିବେ, ସାର୍, ଆଉ ୱେଟ୍ କରି ହେବନି, ଚାଲ ତାଙ୍କୁ ଭିତରକୁ ନେଇଯାଅ। ତାପରେ 2 ପୋଲିସ ଅଫିସର ରାମକୁ ଧରି ରୁମ୍କୁ ନେଇଯାଆନ୍ତି। ଏପଟେ ଚିକି ଦେଇମାଙ୍କୁ କହିବେ, ଆଜି ମୁଁ ଯଦି ମରିଯାଏ ନା, ତାହେଲେ ମୋ ପରିବାରର ବିଶ୍ୱାସ ଆଉ ରାମର ଜୀବନ ଜଲି ପଡ଼ି ପାଉଁଶ ହେଇଯିବ, ଆଉ ସବୁ ଦୋଷ ତୋ ଉପରେ ଆସିବ। ମମି, ମୋତେ ହେଲ୍ପ କର ମିମି, କିଛି ଚମତ୍କାର କରିଦେ ମମି। ଏମିତି କହେ ଚିକି କାନ୍ଦି କାନ୍ଦି। ଚିକି ପୁଣି ଥରେ କହିବେ, ରାମ ଆଉ ମୋ ପୁରା ପରିବାର ମୋତେ କୋର୍ଟରେ ଅପେକ୍ଷା କରିଥିବେ, ମୁଁ ଏବେ କ'ଣ କରିବି? ଏପଟେ କୋର୍ଟ ରୁମ୍ରେ ଓକିଲ ବାବୁ କହିବେ, ୟର ହନର, ରାମ କସ୍ତି ଏ ସହରର ଜଣାଶୁଣା ଓକିଲ ମଧ୍ୟରୁ ଜଣେ। ତାଙ୍କୁ ଆଇନ ବିଷୟରେ ଭଲ ଭାବରେ ଜଣା। ଏମିତି କେସ୍ ତ ସେ ବହୁତ ଲଢ଼ିଛନ୍ତି। କିନ୍ତୁ ଆଜିକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ହେଲେ ମର୍ଡ଼ର ତ ତାଙ୍କ ହାତରେ ହେଇଛି ନା, ତେଣୁ ମୁଁ ଅନୁରୋଧ କରିବି ଯେ ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ତାକୁ ଦଣ୍ଡିତ କରାଯାଉ। ଏପରି କହି ସେଇ ଓକିଲଟି ଜଜ୍କୁ ଅନୁରୋଧ କରନ୍ତି। ତାପରେ ରାମ ଜଜ୍କୁ କହିବେ, ଜଜ୍ ଅଙ୍କଲ, ମୁଁ ଜାଣିଶୁଣି ତାଙ୍କ ଉପରକୁ ଗୁଳି ଚଳେଇନି। ତାପରେ ରାମ ପୁଣି ଥରେ କହିବେ, ସେଇଟା ଭୁଲରେ ହେଇଗଲା ସେମିତି। ଜେଜେମା, କୁହ ନା ତାଙ୍କୁ। ଜେଜେମା, ତମେ କୁହ ନା, ମୁଁ ଜାଣିଶୁଣିକି ଏସବୁ କରିନି, ସତ କଥା ମୁଁ କହୁଛି। ରାମ କାନ୍ଦି କାନ୍ଦି ପୁଣି ଥରେ କହିବେ, ମୁଁ ଜାଣିଶୁଣିକି ଗୁଳି ଚଳେଇନି। ଜେଜେମା, କୁହ ନା ତାଙ୍କୁ। ତାପରେ ସାଙ୍ଗମାନେ, କାମିନୀ କାନ୍ଦି କାନ୍ଦି ଛିଡ଼ା ହୋଇ ହାତ ଯୋଡ଼ି ଜଜ୍କୁ ରିକ୍ୱେଷ୍ଟ କରି କହିବେ, ହଁ ଜଜ୍ ସାହେବ, ମୋ ରାମ ଠିକ୍ କହୁଛି। ଯଦି ରାମ ବଦମାସ ହାତରୁ ବନ୍ଧୁକ ଛଡ଼େଇ ନ ନେଇଥାନ୍ତା, ଯଦି ବଦମାସ ଆମ ସମସ୍ତଙ୍କୁ ସେଇଠି ହିଁ ମାରି ଦେଇଥାନ୍ତା। ରାମ ସମସ୍ତ କଥା ସତ କହୁଛି। ତାପରେ ଜଜ୍ କହିବେ, ଆପଣ ଆପଣଙ୍କ ଜାଗାରେ ବସିଯାଆନ୍ତୁ। ତାପରେ ସୁଗନ୍ଧା ମଦ ଛିଡ଼ା ହୋଇ ହାତ ଯୋଡ଼ି କୁହନ୍ତି, ଜଜ୍ ସାହେବ, ଯାହା ବି ହେଇଛି ଏହା ଗୋଟେ ଦୁର୍ଘଟଣା ଥିଲା। ମୋ ପୁଅକୁ ଛାଡ଼ି ଦିଅନ୍ତୁ, ତାର କିଛି ବି ଦୋଷ ନାହିଁ କି କିଛି ବି ଭୁଲ ନାହିଁ, ସିଏ ଆମକୁ ବଞ୍ଚାଇବା ପାଇଁ ଏସବୁ କରିଛି। ତାପରେ ଜଜ୍ ଅର୍ଡ଼ର ଅର୍ଡ଼ର କହି କହିବେ, ଆପଣମାନେ ବସିଯାଆନ୍ତୁ, ତାହେଲେ କୁହନ୍ତୁ ଦୋଷୀ ପକ୍ଷରୁ ତାଙ୍କ ଓକିଲ ହିଁ କହିପାରିବେ। ତାପରେ ଓକିଲ କହିବେ, ଜଜ୍ ସାହେବ, ଆଉ କେଉଁ ଓକିଲ ନୁହନ୍ତି, ଏଇ କେସ୍ ମିଷ୍ଟର ଅଗସ୍ତିଙ୍କର ୱାଇଫ୍ ନିଜେ ଲଢ଼ିବେ। ମୋତେ ଲାଗୁଛି ସେ ଡରିଯାଇଛନ୍ତି ଯେ କେସ୍ରେ କିଛି ବି ଦମ ନାହିଁ, ସେଇଥିପାଇଁ ତ ସେ କୁଆଡ଼େ ଚାଲିଯାଇଛନ୍ତି, ତାଙ୍କର ଦେଖା ନାହିଁ। ଏକଥା ଶୁଣି କୋର୍ଟ ରୁମ୍ରେ ଥିବା ସମସ୍ତ ଲୋକମାନେ ହସି ପକାନ୍ତି। ତାପରେ ଜେଜେମା ସୁଗନ୍ଧାକୁ କହେ, ଚିକି ଯଦି ଆଜି ନ ଆସିବ ନା, ତାହେଲେ ସୁଗନ୍ଧା ତାକୁ ତୁ କହିଦେବୁ ମୋ ଆଖି ଆଗକୁ ଯେମିତି ସେ କେବେ ନ ଆସେ। ଯଦି ସେ ମୋ ଆଖି ଆଗକୁ ଆସିବ ତାହେଲେ ମୁଁ ତାକୁ ମାରିଦେବି। ଏକଥା କହି ଜେଜେମା ସୁଗନ୍ଧାକୁ କୁହନ୍ତି। ସୁଗନ୍ଧା କାମିନୀକୁ ବୁଝେଇ କରି କୁହନ୍ତି, ମା ଆପଣ ପ୍ଲିଜ୍ ଶାନ୍ତ ହୋଇ ବସନ୍ତୁ, ଚିକି ମୋତେ କଥା ଦେଇଛି ମାନେ ସେ ନିଶ୍ଚୟ ଆସିବ। ମୋ ପୁଅକୁ ବିପଦରେ ଛାଡ଼ି କେହି ବି ସେ ଶାନ୍ତିରେ ରହିପାରିବ ନାହିଁ, ସେ ନିଶ୍ଚୟ ଆସିବ। ମୋତେ ଲାଗୁଛି କିଛି ତ କାରଣ ଅଛି, ତେଣୁ ତାର ଏତେ ଲେଟ୍ ହେଉଛି। ଏପଟେ ଚିକି ଦେଈମାଙ୍କୁ କହିବେ, ଏଇଟା ତୋ ଇଚ୍ଛା, ଏମିତି ରାମ ସିଆଙ୍କ କାହାଣୀ ଶେଷ ହେଇଯିବ କି? ତୁ ତ ଝିଅ ସହିତ ଏମିତି ଏତେ ବଡ଼ ଅନ୍ୟାୟ କରିପାରୁଛୁ କେମିତି ମମି? ଯଦି ଏଇଟା ତୋର ନିଷ୍ପତ୍ତି ତାହେଲେ ସରି ମମି, ତୋତେ ମୋର ତୋ ନିଷ୍ପତ୍ତିକୁ ବଦଳାଇବାକୁ ପଡ଼ିବ। ପ୍ଲିଜ୍ ମମି, କୋର୍ଟରେ ପହଞ୍ଚିବା ପାଇଁ କିଛି ତ ରାସ୍ତା ଦେଖାଇ ଦେ, କିଛି ଚମତ୍କାର କରେ ମମି। ଏମିତି କରି ଚିକି କାନ୍ଦେ ଦେବୀ ମାଙ୍କ ପାଖରେ। ତାପରେ ଦେବୀ ମା ଚମତ୍କାର କରନ୍ତି। ହଁ ଦର୍ଶକ ବନ୍ଧୁମାନେ, ଦେବୀ ମା ଥାଳିରେ ଥିବା ଫୁଲକୁ ନେଇ ନିଆଁ ଉପରେ ପକାଇ ଦିଅନ୍ତି। ତାପରେ ବହୁତ ଜୋରରେ ପବନ ବହିବାକୁ ଆରମ୍ଭ କରେ। ଏପଟେ ଗୋଟିଏ ବଡ଼ କପଡ଼ା ଆସି ଉଡ଼ି ଉଡ଼ି ନିଆଁ ଉପରେ ଢାଙ୍କି ହୋଇଯିବ ଓ ନିଆଁ ମଧ୍ୟ ଲିଭିଯାଏ। ଏସବୁ ଚିକି ଦେଖି ଖୁସି ହୋଇଯାଏ। ତାପରେ ଚିକି ଦେଈ ମାଙ୍କୁ ଧନ୍ୟବାଦ ଜଣାନ୍ତି ଆଉ କୁହନ୍ତି, thank you mummy, thank you. ବର୍ତ୍ତମାନ ସାଙ୍ଗମାନେ, ଚିକି ନିଆଁରୁ ବାହାରକୁ ବାହାରୁଥିବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଏ, କିନ୍ତୁ ଚିକି ତା ଦେଖିପାରନ୍ତିନି। ଚିକି ଘରରୁ ବାହାରି ରାସ୍ତା ଉପରକୁ ଆସିଛନ୍ତି ଆଉ ସେ ଗାଡ଼ିକୁ ଅଟକାଇବା ପାଇଁ ହାତ ମାରିଛନ୍ତି, କିନ୍ତୁ କେଉଁ ଗାଡ଼ି ମଧ୍ୟ ରହିନଥିବେ। ଚିକି କହିବେ, ମୋତେ ଜଲ୍ଦି କିଛି କରିବାକୁ ପଡ଼ିବ, ନହେଲେ ସବୁ କିଛି ସରିଯିବ। ଏକଥା କହି ଚିକି ଛିଡ଼ା ହୋଇ ସେଇ କୋର୍ଟ ରୁମ୍ ଆଡ଼କୁ ଧାଇଁବାକୁ ଆରମ୍ଭ କରନ୍ତି। ତାପରେ ସାଙ୍ଗମାନେ, ଚିକି କୋର୍ଟ ରାସ୍ତାକୁ ଯାଉଥିବା ବେଳେ ତାଙ୍କକୁ ଗୁଣ୍ଡାର ଗାଡ଼ି ଆସି ଚିକିଙ୍କୁ ଅଟକାଇ ଦିଅନ୍ତି ଓ ତାଙ୍କ ପଛରେ ଦୁଇଟା ଗୁଣ୍ଡାର ବାଇକ୍ ମଧ୍ୟ ଆସନ୍ତି। ଗାଡ଼ିରୁ ଜଣେ ଗୁଣ୍ଡା କହିବେ, ମ୍ୟାଡ଼ାମ୍ ଆସନ୍ତୁ, ଏତେ କଷ୍ଟ କାହିଁ କରୁଛନ୍ତି, ଆପଣଙ୍କୁ ଆମେ ନେଇ ସୁରକ୍ଷିତ ସ୍ଥାନରେ ଛାଡ଼ିଦେବୁ, ହେଲେ ତା ବଦଳରେ ଆମକୁ ସେ ଫାଇଲ୍ ଆମ ତୁମକୁ ଦେବାକୁ ପଡ଼ିବ। ଚିକି ଗୁଣ୍ଡାମାନଙ୍କୁ କହିବେ, ଦେଖ ମୁଁ ତୁମକୁ ଡରିନି କି ଏ ଫାଇଲ୍ ମଧ୍ୟ ତୁମକୁ ଦେବି ନାହିଁ, କାରଣ ଏ ଫାଇଲ୍ ବିନା ଏ କେସ୍ର କିଛି ମୂଲ୍ୟ ନାହିଁ। ତାପରେ ଗାଡ଼ିରୁ ଗୁଣ୍ଡାମାନେ ଓହ୍ଲେଇ ଆସନ୍ତି ଓ ଚିକିକୁ ଚାରିଆଡ଼ୁ ଘେରି ନିଅନ୍ତି। ଗୁଣ୍ଡା ଜଣ କହନ୍ତି, ତୁ କୋର୍ଟକୁ ଯାଇଥାନ୍ତୁ ନା ସେ ଓକିଲକୁ ବଞ୍ଚାଇବା ପାଇଁ, ହେଲେ ତୁ ଜାଣିନୁ ଆମେମାନେ ତାକୁ ସଜା ଦେବା ପାଇଁ କେତେ କ'ଣ କରିଛୁ। ତାକୁ ଏସବୁ ଫାଇଲ୍ ନଷ୍ଟ କରିଦିଅ, ଧର ତାକୁ। ଏସବୁ କହି ସେଠାରେ ଚିକି ଆଉ ସେ ଗୁଣ୍ଡାମାନଙ୍କ ମଧ୍ୟରେ ସେ ଫାଇଲ୍ ପାଇଁ ଟଣାଟଣି ମାରପିଟ ଚାଲେ, କିନ୍ତୁ ଚିକି ଜୋର ଦେଖାଇ ସେଠାରୁ ପଳାନ୍ତି ଆଉ ଗୁଣ୍ଡାମାନେ ଚିକିର ପିଛା କରି କରି ଦୌଡ଼ନ୍ତି। ଚିକି ଆଗ ଆଗକୁ ଯାଉଥାଏ, ପଛେ ପଛେ ତାଙ୍କମାନେ ଗୁଣ୍ଡାମାନେ ଦୌଡ଼ୁଥାନ୍ତି। ସେଠାରେ ଚିକି ଆଉ ସେ ଗୁଣ୍ଡାମାନଙ୍କ ଭିତରେ ଏତେ ମାରପିଟ ଚାଲିଲା ଯେ ଗୁଣ୍ଡାମାନେ କେତେଜଣ ଟଳି ପଡ଼ିଲେ। ତାପରେ ଚିକି ସେ ଫାଇଲ୍ ନେଇ ସେଠାରେ ଖସି ଯାଆନ୍ତି। ତାପରେ ସେଠାରେ ସମସ୍ତ ଗୁଣ୍ଡା ଚିକି ପାଖରେ ମଧ୍ୟ ପହଞ୍ଚି ଯାଆନ୍ତି। ଚିକି ଦୌଡ଼ୁଥିବା ବେଳେ ସେ ଗୁଣ୍ଡା ଜଣ କୁହେ, ଇଏ ଆସିଥିଲା ସାବିତ୍ରୀ ହୋଇ ସତ୍ୟବାନକୁ ବଞ୍ଚାଇବା ପାଇଁ, ଇଏ ବୋଧେ ଭୁଲି ଯାଇଛି ଯେ ଇଏ ଗୋଟେ ସାଧାରଣ ନାରୀ। ତମେ କ'ଣ ଘରେ ରହିବ? କୋର୍ଟରେ କେସ୍ ଲଢ଼ିବା ନୁହେଁ ତମର କାମ। ତମେ ସ୍ୱାମୀ ଆଜି ମରିବ, ତୋର ସ୍ୱାମୀ ଆଜି ନିଶ୍ଚୟ ମରିବ। ତାପରେ ଗୁଣ୍ଡା ଜଣକ ଫାଇଲ୍ ଉଠାଇ ଯାଉଥିବା ସମୟରେ ଚିକି ଗୋଟେ ବଡ଼ ଶକ୍ତ ବାଡ଼ି କାଢ଼ି ଗୁଣ୍ଡା ଉପରକୁ ବାଡ଼ାନ୍ତି। ତାପରେ ଚିକି କହିବେ ଗୁଣ୍ଡାମାନଙ୍କୁ ଯେ ଯେବେ ଯେଉଁ ସିନ୍ଦୁର ଉପରେ ବିପଦ ଆସିବ ସେତେବେଳେ ପ୍ରତିଟି ନାରୀ ସାବିତ୍ରୀ ହେବ। ଏହାପରେ ସମସ୍ତ ଗୁଣ୍ଡାଙ୍କୁ ଜଣ ଜଣଙ୍କୁ ପିଟି କରି ବାରନ୍ତି। କି କହିବେ, ଫାଇଲ୍ ନେବାର ତ ଦୂରର କଥା, କେହି ହାତ ବି ମାରିପାରିବେନି, ଆଉ ତମେମାନେ ତ ଦୂରର କଥା, ନି ଦେଖାଅ ଏଇ ଫାଇଲ୍କୁ। କିନ୍ତୁ ଗୁଣ୍ଡା ଜଣକ ଚିକିକୁ ଗୋଟେ ଶକ୍ତ ଚାପଡ଼ା ମାରି ତାକୁ ତଳେ ପକାଇ ଦିଏ। ତାପରେ ସେ ଗୁଣ୍ଡା କହିବେ, ମା କାଳୀ ହୋ କି ଦୁର୍ଗା ହୋ, ତୋତେ ଆଜି ଆମମାନଙ୍କ ଅସୁର ହାତରେ ମରିବାକୁ କେହି ବଞ୍ଚେଇ ପାରିବେନି। ଆଜି ରାମଙ୍କ ସୀତାଙ୍କୁ ରାବଣ ହାତରେ ମରିବାକୁ ପଡ଼ିବ। ତାପରେ ସେଇ ଗୁଣ୍ଡା ଜଣକ ଚିକିର ହାତକୁ ନିଜ ପାଦରେ ଚକିଡ଼ିବାକୁ ଆରମ୍ଭ କରେ, ଆଉ ଚିକି ବଥାରେ ପାଟି କରି କାନ୍ଦିବାକୁ ଲାଗେ। ତାପରେ ଜଣେ ଗୁଣ୍ଡା କହେ, ତାକୁ ଏତେ ସହଜ ଛାଡ଼ୁନା ଭାଇ, ପିଟି ଦିଅ। ଏପରି ସେଇ ଗୁଣ୍ଡାମାନେ କହି ଚିକିକୁ ଟର୍ଚର କରିବା ଆରମ୍ଭ କରନ୍ତି। ତାପରେ ସମସ୍ତ ଗୁଣ୍ଡା ଚିକିକୁ ଜାବୁଡ଼ି ଧରି ପକାନ୍ତି, ଆଉ ଗୁଣ୍ଡା ଜଣ କହେ, କ'ଣ କହିଲୁ, ଏ ଫାଇଲକୁ କିଏ ହାତ ମାରିପାରିବେନି, ହେଲେ ତ ଆମେ ଏହାକୁ ଜାଳିବାକୁ ଯାଉଛୁ। ଗୁଣ୍ଡାମାନେ ସେଇ ଫାଇଲକୁ ନେଇ ଜଳେଇବାକୁ ଯାଉଥିବା ବେଳେ ଗୋଟିଏ ବଡ଼ ବାଡ଼ି ଆସି ଗୁଣ୍ଡାମାନଙ୍କ ହାତରେ ବାଜେ ଓ ସେ ଫାଇଲଟା ତଳେ ପଡ଼ିଯାଏ, ଆଉ ଜଳିବାରୁ ରକ୍ଷା ମଧ୍ୟ ପାଇଯାଏ। ଏପଟେ ଦର୍ଶକ ବନ୍ଧୁମାନେ, ଶିବର ଜୋରଦାର ଏଣ୍ଟ୍ରି ହୁଏ। ଶିବ ଚିକିକୁ ବଞ୍ଚାଇବା ପାଇଁ ଗାଡ଼ି ନେଇକି ପଳେଇ ଆସିଛି, ଆଉ ଶିବ ନିଜ ହାତରେ ବନ୍ଧୁକ ଧରି ଗୁଣ୍ଡାମାନଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରୁଛି। ହଁ ସାଙ୍ଗମାନେ, ଏସବୁ ଦେଖି ଗୁଣ୍ଡାମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏପଟ ସେପଟ ଧାଇଁବା ଆରମ୍ଭ କରୁଛନ୍ତି, ଆଉ କିଏ ଏପଟ ଲୁଚୁଛି ତ କିଏ ଅନ୍ୟପଟେ ଯାଇ ଲୁଚୁଛି। ଆଉ ଚିକି ଶିବକୁ କହେ, thank you Shiva, ତୁ ଠିକ୍ ସମୟରେ ପହଞ୍ଚିଗଲୁ। ତାପରେ ଶିବ ଚିକିକୁ କହେ, ଚିକି ତୋତେ ତ କୋର୍ଟରେ ପହଞ୍ଚିବାର ଅଛି, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି, ମୁଁ ଏମାନଙ୍କୁ ବେଶୀ ସମୟ ଅଟକେଇ ପାରିବି ନାହିଁ। ତାପରେ ଚିକି ଶିବର ଗାଡ଼ିରେ ବସିଯାଆନ୍ତି ଓ ସେମାନେ କୋର୍ଟକୁ ଯିବା ପାଇଁ ବାହାରି ଯାଆନ୍ତି। ଅନ୍ୟପଟେ ଗୁଣ୍ଡାମାନେ ବୋକା ହେଇଯାଆନ୍ତି। ତାପରେ ସାଙ୍ଗମାନେ, କୋର୍ଟ ରୁମ୍ରେ ପରିବାର ଲୋକ ସମସ୍ତେ ଚିକିକୁ ୱେଟ୍ କରୁଥାନ୍ତି ଯେ କେତେବେଳେ ସେ ଆସିବ। ଆଉ ରୁହି ମନେ ମନେ କହୁଥାଏ, ନା ଏପଟେ ଚିକି ପହଞ୍ଚିବ ନା ରାମ ଏଠାରୁ ବାହାରି ପାରିବ। ସେ ଘରେ ସେ ରୁହି ଏକା ହିଁ ରାଜ କରିବ ବୋଲି ସ୍ୱପ୍ନ ଦେଖୁଥାଏ। ହଁ ଦର୍ଶକ ବନ୍ଧୁମାନେ, ତାପରେ ଜଜ୍ କହିବେ, କୋର୍ଟର ସମୟ ବର୍ବାଦ ହେଉଛି, ଆଉ ଅପେକ୍ଷା କରିହେବନି। ତାପରେ ଜେଜେବାପା ଛିଡ଼ା ହୋଇ ଜଜ୍କୁ ରିକ୍ୱେଷ୍ଟ କରି କହିବେ, ଜଜ୍ ସାହେବ, ଏଇଟା ମୋ ନାତିର ଜୀବନ କଥା, ଭବିଷ୍ୟତର କଥା, ପ୍ଲିଜ୍ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଏହାପରେ ସମସ୍ତ ପରିବାର ଲୋକ ଜେଜେବାପାଙ୍କ ସହିତ ହାତ ଯୋଡ଼ି ଜଜ୍କୁ ରିକ୍ୱେଷ୍ଟ କରନ୍ତି। ଏହାପରେ ଓକିଲ ଜଣକ ଠିଆ ହୋଇ କହିବେ, ଯେ ଓକିଲ ମହାଶୟଙ୍କୁ ଅଦାଲତର ସମୟ ଜ୍ଞାନ ବୋଲି କିଛି ଜଣା ନାହିଁ, ତାଙ୍କ ପାଇଁ ଅଦାଲତର କାର୍ଯ୍ୟକ୍ରମ ଯେମିତି ନ ଅଟକିବା ଦରକାର। ତାପରେ ଦର୍ଶକ ବନ୍ଧୁମାନେ, ସୁଗନ୍ଧା କହିବେ, ଜଜ୍ ସାହେବ, ମୋ ଚିକି କେବେ ବି ଏମିତି ଭୁଲ କରିବନି, ସିଏ ନିଶ୍ଚୟ ଗୋଟିଏ ପ୍ରୋବ୍ଲେମରେ ଅଛି, ତେଣୁ ତାର ଆସିବାରେ ବିଳମ୍ବ ହେଉଛି। ବାସ୍ କିଛି ସମୟ ଆପଣ ଦେଇଦିଅନ୍ତି, ମୋ ପୁଅର ଜୀବନର କଥା। ତାପରେ ସାଙ୍ଗ ଦର୍ଶକ ବନ୍ଧୁମାନେ, ରାମ ଜଜ୍କୁ ରିକ୍ୱେଷ୍ଟ କରି କହିବେ, ମୋର ଷ୍ଟ୍ରେଞ୍ଜର ଗାଁ ନିଶ୍ଚୟ ଆସିବେ ଜଜ୍ ସାହେବ, ସେ ସବୁବେଳେ ସତ କଥା ଗୋଟେ କହନ୍ତି ଯେ ମୁଁ ଭଲ ଲୟର ଥିଲି, ମୁଁ କୁଆଡ଼େ ସତ ପାଇଁ ଲଢ଼େଇ କରେ। ଏଇ କେସ୍ ବି ମୁଁ ଲଢ଼ିଥାନ୍ତି ଜଜ୍ ସାହେବ, ମୋ ଦେହଟା ଭଲ ନାହିଁ ନା, ତେଣୁ ମୁଁ କେସ୍ ଲଢ଼ିପାରିବି ନାହିଁ। ମୋର ଗୋଟିଏ ଖାଲି ଗୋଟିଏ ରିକ୍ୱେଷ୍ଟ ଅଛି, ଆପଣ ବାସ୍ ମୋତେ 5 ମିନିଟ୍ ସମୟ ଦରକାର, ତାପରେ ଆପଣ ଯାହା ପନିସମେଣ୍ଟ ଦେବେ ମୁଁ ତା ମାନିବାକୁ ରାଜି ଅଛି। ତାପରେ ଜଜ୍ ରାମଙ୍କ କଥା ରଖି ରାମକୁ 5 ମିନିଟ୍ ସମୟ ଦିଅନ୍ତି। ହଁ ଦର୍ଶକ ବନ୍ଧୁମାନେ, ଏପଟେ ରୁହି ଓ ମାଧବୀ ନାଟକ ଆରମ୍ଭ କରିଦିଅନ୍ତି ଓ ରୁହି କହେ, ରାମଙ୍କ ଦୋଷ ନାହିଁ, ଅସଲ ଦୋଷ ତ ଚିକି। ହଁ ଦର୍ଶକ ବନ୍ଧୁମାନେ, ଏହା ସହିତ ମାଧବୀ ମଧ୍ୟ କହେ, ବାପା ମୋ ସିଏ ଏକଦମ ଠିକ୍ କଥା କହୁଛି, ଅସଲ ଦୋଷ ହେଉଛି ସେ ଚିକି, ଚିକି ପାଇଁ ଆଜି ରାମ କାଠଗଡ଼ାରେ ଠିଆ ହେଇଛି। ତାପରେ ସାଙ୍ଗମାନେ ସୁଗନ୍ଧା ଦୁଇଜଣଙ୍କୁ ଚୁପ୍ କରାନ୍ତି। ଏପଟେ ଜଜ୍ ବିରକ୍ତ ହେଇଯାଆନ୍ତି ତାଙ୍କ କଥା ଶୁଣି ଶୁଣି। ତାପରେ କୁହନ୍ତି, ଆପଣମାନେ କୋର୍ଟ ସହିତ କ'ଣ ମଜାକ କରୁଛନ୍ତି? ଏବେ ତ ଅଦାଲତ ତାର କାର୍ଯ୍ୟକ୍ରମ କେହି ବି ରଖିପାରିବନି, ଏବେ କୋର୍ଟ ତାର ନିଷ୍ପତ୍ତି ଶୁଣାଇବ। ହଁ ସାଙ୍ଗମାନେ, ଏହା କହି ଜଜ୍ କୁହନ୍ତି, ସମସ୍ତ ସାକ୍ଷୀ ପ୍ରମାଣକୁ ଆଖି ଆଗରେ ରଖି ଏଇ କୋର୍ଟ ଏଇ ନିଷ୍ପତ୍ତିରେ ଉପନୀତ ହେଲା ଯେ ରାମ ଅଗସ୍ତ୍ୟକୁ